everyone, welcome to my channel. আজি জৈব বিবিধতা 9th class biodiversity first chapter କ'ଣ ଜୈବ ବିବିଧତା କ'ଣ ପିଲାଏ ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅଥବା ବିବିଧତା ରହିଛି। ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ଗୁଡ଼ିଏ ସାମଞ୍ଜସ୍ୟ ଅଛି, ମାନେ ସମାନତା ଅଛି ଆଉ ପାର୍ଥକ୍ୟ ବି ଅଛି। ସମସ୍ତେ ତ ସମାନ ନାହାନ୍ତି। ଏଠାରେ ପ୍ରତ୍ୟେକ ଜୀବ ସେ ପ୍ରାଣୀ ହେଉ ବା ଉଦ୍ଭିଦ ଗୋଟିଏ ଅନ୍ୟଠାରୁ ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ, ତୁମ ସାଙ୍ଗର କଥା ବିଚାରକୁ ନିଅ। ଆମ ସାଙ୍ଗ କଥା ବିଚାରକୁ ନିଅ। ତମ ସାଙ୍ଗ କଥା ବିଚାରଣ, ତମେ ଆଉ ତମ ସାଙ୍ଗ ତୁମଠାରୁ ସେ କିପରି ଭିନ୍ନ ତାହା ଦେଖ। ତମେ ଆଉ ତମ ସାଙ୍ଗ ଲକ୍ଷ୍ୟ କର, ସେ କ'ଣ ତମ ଦୁଇ ଜଣଙ୍କର ଉଚ୍ଚତା ସମାନ? ଆର ଉତ୍ତର ହଁ ହେଇପାରେ, ନାହିଁ ହେଇପାରେ। ତୁମ ଦୁଇ ଜଣଙ୍କର ନାକର ଗଠନ ସମାନ କି? ଆର ବି ଉତ୍ତର ହଁ ହେଇପାରେ, ନାହିଁ ବି ହେଇପାରେ। ତୁମ ହାତ ପାପୁଲିର ଆକାର ସହ ତୁମ ସାଙ୍ଗର ହାତ ପାପୁଲି ଆକାର ସମାନ କି? ଏଇଟା ବି ହଁ ହେଇପାରେ, ନାହିଁ ହେଇପାରେ। କିଛି ସାମଞ୍ଜସ୍ୟ ଦେଖାଯିବ, କିଛି ପାର୍ଥକ୍ୟ ମଧ୍ୟ ଦେଖାଯିବ। ପୁରା ତ ସମାନ ହୋଇପାରିବନି ନା। ଏଇଟା ହିଁ ହେଉଛି ବାୟୋଡାଇଭର୍ସିଟି, ଜୈବ ବିବିଧତା। ବିବିଧତା ମାନେ ଭିନ୍ନ ଭିନ୍ନ, ସେଇଟା ହିଁ କୁହାଯାଏ ବିବିଧତା। କ'ଣ ବିବିଧତା? ବିବିଧତା ହେଉଛି ବର୍ତ୍ତମାନ ଆମକୁ ଓ ଆମର ସାଙ୍ଗକୁ ଯଦି ଏବେ ଆମେ ଦୁଇଟା ମନୁଷ୍ୟ, ତମେ ମନୁଷ୍ୟ, ତମ ସାଙ୍ଗ ବି ମନୁଷ୍ୟ, ଯଦି ସେ ଆମକୁ ମାନେ ଗୋଟେ ମନୁଷ୍ୟକୁ ଆମ ସାଙ୍ଗକୁ ଯଦି ଗୋଟେ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଦେଖାଯିବ। ମାଙ୍କଡ଼ର ଲାଞ୍ଜ ଅଛି, ମନୁଷ୍ୟରେ ତ ନାହିଁ ନା। କିଛି ସାମଞ୍ଜସ୍ୟ ଦେଖାଯିବ, କିଛି ପାର୍ଥକ୍ୟ ବି ଦେଖାଯିବ। ବର୍ତ୍ତମାନ ଆମେ ଆମକୁ ଓ ଆମ ସାଙ୍ଗକୁ ଯଦି ଗୋଟେ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ ଅର୍ଥାତ୍ ସମାନ ଗୁଣ, ଅର୍ଥାତ୍ ମନୁଷ୍ୟ ମଧ୍ୟରେ ଥିବା ସମାନତା, ସେଇଟା ହିଁ ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। ଏବେ ଦୁଇଟା ତମ ସାଙ୍ଗ ଆଉ ତମ ଭିତରେ ଦେଖିଲେ ସେମିତି ଏକା ଉଚ୍ଚତା ହୋଇପାରେ, ସମାନ ନ ହୋଇପାରେ, କିନ୍ତୁ ଦୁଇ ଜଣ ତ ଦେଖିବ ତାର ଦୁଇଟା ଆଖି, ତମର ଦୁଇଟା ଆଖି, ଗୋଟେ ନାକ, ଦୁଇଟା ହାତ, ସମାନତା ଅଧିକ। କିନ୍ତୁ ମାଙ୍କଡ଼ ଅପେକ୍ଷା ଦୁଇଟା ମନୁଷ୍ୟର ମଧ୍ୟରେ ଥିବା ସମାନତା ଅଧିକ, ତା ତୁଳନାରେ ଅଧିକ ହୋଇଥାଏ। ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ସେହିପରି ଗୋଟିଏ ଗାଈକୁ ଯଦି ରଖିବା, ତାହେଲେ ତାହାର ସାମଞ୍ଜସ୍ୟ ପୁଣି କମିଯିବ। ମାଙ୍କଡ଼ ଅପେକ୍ଷା ବି ଗାଈର ସାମଞ୍ଜସ୍ୟ କମିଯିବ। ତେବେ କ'ଣ ଦେଖାଯିବ? ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ୍ ଅଧିକ। ଏବେ ମନୁଷ୍ୟ ଭିତରେ ଯଦି ସାମଞ୍ଜସ୍ୟ ଦେଖିବା, ସେଇଟା ସମାନ। ଆଉ ଯଦି ମାଙ୍କଡ଼ ଭିତରେ ଦେଖିବା, ତାହେଲେ କମିଯାଉଛି। କିନ୍ତୁ ମାଙ୍କଡ଼ ଆଉ ଯଦି ଗାଈ ତୁଳନାରେ ଦେଖିବା, ଯଦି ଗୋଟେ ମନୁଷ୍ୟକୁ ତା ସହିତ ସମାନତା କରିବା, ତାହେଲେ ମାଙ୍କଡ଼ ଆଉ ମନୁଷ୍ୟ ଭିତରେ ଥିବା ସମାନତା ଗାଈ ଓ ମନୁଷ୍ୟ ଭିତରେ ଥିବା ସମାନତାରୁ କମିଯିବ ନା, ବେଶ୍ ଅଧିକ। କ'ଣ କହୁଛି? ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ୍ ଅଧିକ ହୋଇପାରେ। ତୁମେ ଦେଶୀ ଗାଈ ଓ ଜର୍ସି ଗାଈ
ନାମ ଶୁଣିଛ, ଦେଶୀ ଗାଈ ଓ ଜର୍ସି ଗାଈ ନାମ ଶୁଣିଛ। ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି? ଦେଶୀ ଗାଈଟିଏ ଜର୍ସି ଗାଈ ଭଳିଆ ଦେଖାଯାଏ କି? ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି? ଆମେ ଦେଶୀ ଗାଈର ଗୋଟେ ଭିତରେ ଥିବା ଜର୍ସି ଗାଈଟିକୁ ଚିହ୍ନି ପାରିବା କି? ଚିହ୍ନି ପାରିବା। ଏହି ଚିହ୍ନଟ ପାଇଁ ଆମର ଆଧାର ଓ ମାପକାଠିଟି କ'ଣ ହେବ? ଏ ଚିହ୍ନଟ ପାଇଁ ଆମର ଆଧାର ମାପକାଠିଟି କ'ଣ ହେବ? କେତେକ ବିଶେଷ ଲକ୍ଷଣ ତା ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ। କେତେ ଗୁଡ଼ିଏ ଦୃଷ୍ଟି। ଏବେ ଜର୍ସି ଗାଈ ଆଉ ଦେଶୀ ଗାଈ ମାପ, ଜର୍ସି ଗାଈ ଆଉ ଦେଶୀ ଗାଈ, ଜର୍ସି ଗାଈ ଓ ଦେଶୀ ଗାଈ। ଦେଶୀ ଗାଈ ଅଧିକ ପରିମାଣର କ୍ଷୀର ଦେବ ଅଥବା ଅଲଗା ବୋଲି ବିବେଚନା କରିଥାଉ। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆ ଆମ ପୃଥିବୀରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଯଦି ଆମେ ଦେଖିବା, ଶେଷରେ କ'ଣ ପାଇବା? ବ୍ୟାକ୍ଟେରିଆ ହେଉଛି ସବୁଠାରୁ କ୍ଷୁଦ୍ରତମ ପ୍ରାଣୀ ଅଥବା ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ଏହା ଖାଲି ଆଖିରେ ମଧ୍ୟ ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ତକୁ ମାଇକ୍ରୋମିଟର ଦ୍ୱାରା ପ୍ରକାଶ କରାଯାଇଥାଏ। ମାଇକ୍ରୋମିଟର ମାନେ ହେଉଛି 10⁻⁻6 ମିଟର। 10⁻⁻6 ମିଟର। ଏବେ ଯେମିତି ମିଲିମିଟର 1 ସେଣ୍ଟିମିଟର = 10 ମିଲିମିଟର। ଏମିତି ଯେଉଁ ହୋଇଥାଏ, ଏକ 1 ମିଟର = 100 ସେଣ୍ଟିମିଟର। 100 ସେଣ୍ଟିମିଟର ହେଲେ 100 ସେଣ୍ଟିମିଟର ଆମେ କେମିତି ଲେଖିପାରିବା? 100 ସେଣ୍ଟିମିଟର ଆରେ ଦୁଇଟା ଶୂନ ଅଛି, ସେଥିପାଇଁ 10 × 10⁻²। ଏହିପରି ବି ଲେଖିପାରିବା। 1 ମିଟର = 10⁻²। ସେମିତି ଏଇଟା ହେଉଛି ମାଇକ୍ରୋ, ଏଇଟା କ'ଣ କୁହାଯାଉଛି? ମାଇକ୍ରୋମିଟର। 1 ମାଇକ୍ରୋମିଟର = କେତେ? 10⁻⁻6 ମିଟର। ଓକେ, 10⁻⁻6 ମିଟର। ଏଇଟାକୁ ଯେଉଁ ବ୍ୟାକ୍ଟେରିଆର ଯେଉଁ ତା ଦୈର୍ଘ୍ୟ ପ୍ରସ୍ତକୁ ଆମେ ଏହା ଦ୍ୱାରା ସୂଚିତ କରିଥାଉ। କିନ୍ତୁ ତିମି ଓ ରେଡ଼ଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟ ଆମେ ମିଟର ଦ୍ୱାରା, ଏଇଟା ଦେଖ ବ୍ୟାକ୍ଟେରିଆଟା ବହୁତ ଛୋଟ ବୋଲି ତାକୁ ମାଇକ୍ରୋମିଟରରେ ମାପା ହେଲା, କିନ୍ତୁ ତିମି ସେ ତ ବହୁତ ବଡ଼। ଓ ରେଡ଼ଉଡ୍ ଗଛ ବୃହତ୍କାୟ ଜୀବମାନଙ୍କ ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ ପ୍ରାୟ 30 ଓ 100 ମିଟର ବୋଲି କହିଥାଉ। ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଏବେ ସମସ୍ତ ଜୀବନ କାଳ ତ ସମାନ ନୁହେଁ ନା। ଜୀବମାନଙ୍କର ଜୀବନ କାଳ ମଧ୍ୟରେ ବିଶେଷ ଅସମାନତା ରହିଥାଏ। ଯେଭଳି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହିଥାନ୍ତି। ଆର ଜୀବନ କାଳ ଏଇଟା ଲେଖିବାକୁ ପଡ଼ିବ। ଲେଖ ଶାଗୁଆନ ଓ ଟିକି ଗଛ ସାଇଡ଼ରେ ଗୋଟେ ଖାତାରେ ଲେଖିବାକୁ ପଡ଼ିବ। ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 1000 ବର୍ଷ ବଞ୍ଚି ରହିଥିବା ବେଳେ କୋଲକାତାର ବଟାନିକାଲ ଗାର୍ଡେନ ଥିବା ବଟବୃକ୍ଷ ଗ୍ରେଟ୍ ବାନିୟାନ ଟ୍ରିର ପ୍ରାୟ 200 ବର୍ଷରୁ ଅଧିକ। ଫାଷ୍ଟ ପଏଣ୍ଟ ଦେବ ଜୈବ ବିବିଧତା, ତାପରେ ଲେଖିବ ଶାଗୁଆନ ବା ଟିକ୍ ଗଛର ବୟସ। ଏଠି ଲେଖିବ ଶାଗୁଆନ ଗଛ ବା ଟିକ୍ ଗଛ, ତାପରେ ଏଠି ଲେଖିବ ବୟସ କାଳ କେତେ? 100ରୁ 150 ବର୍ଷ ଏମିତି। ତାପରେ ସେକେଣ୍ଡ ପଏଣ୍ଟ ଦେବ। ସେକେଣ୍ଡ ପଏଣ୍ଟରେ କ'ଣ?
ବଟ ଗଛ କେଉଁଠି ଅଛି? ଏଇଟା କୋଲକାତାର ବୋଟାନିକାଲ ଗାର୍ଡେନ। ଆଉ କ'ଣ କୁହାଯାଉଛି? ଗ୍ରେଟ୍ ବାନିୟାନ ଟ୍ରି ମିନ୍ସ ସବୁଠାରୁ ବଡ଼। ଆର ବୟସ ହେଉଛି 200 ବର୍ଷଠୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଥାଏ। ଲେଖିବାକୁ ପଡ଼ିବ। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ବଞ୍ଚି ରହିଥାଏ। କଇଁଛର ଜୀବନ କାଳ କେତେ? 200 ବର୍ଷ। ଜୀବମାନଙ୍କ ଜୀବନ କାଳରେ ଲାଇଫ୍ ସ୍ପାନ୍ ତାରତମ୍ୟ ଥିଲାଭଳି ସେମାନଙ୍କର ଶରୀରର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ। ହେଲା। ତାପରେ ସେହିପରି ଶୁଆର ରଙ୍ଗ ସବୁଜ ହେବା ବେଳେ ମୟୂରପୁଞ୍ଜର ରଙ୍ଗ ବେଶ୍ ଆକର୍ଷଣୀୟ ହୋଇଥାଏ। ଏବେ ସମସ୍ତଙ୍କର ରଙ୍ଗ ବି ଭିନ୍ନ ଭିନ୍ନ ହୋଇଥାଏ। ଶୁଆର ରଙ୍ଗ ସବୁଜ ହୋଇଥିବା ବେଳେ ମୟୂରପୁଞ୍ଜର ରଙ୍ଗ ବେଶ୍ ଆକର୍ଷଣୀୟ ହୋଇଥାଏ। ବାଘର ଶରୀରରେ ଥିବା ପଟା ପଟା ଦାଗ ଅନ୍ୟ ପଟାନ୍ତର ନଥାଏ। ଏବେ ବାଘର ଥିବା ପଟା ପଟା ଯୋଉ ଦାଗ ଆଉ କାହାର ବି ନଥାଏ ନା। ସମସ୍ତ ପାଖରେ ଗୋଟେ ୟୁନିକ୍ କ'ଣ ବି ରହିଥାଏ? ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଅଥବା ଧଳା କିମ୍ବା ବାଇଗଣୀ ହୋଇ ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି ହୋଇଥାଏ। ଏ ଯେଉଁ ବିଶେଷ କାହାର ବି ତ ସମାନ ନଥାଏ। ବିଭିନ୍ନ ପ୍ରକାର କେଉଁର ଉଚ୍ଚତା ସମାନ ନଥାଏ, କାହାର ରଙ୍ଗ ଅଲଗା, କାହାର ବୟସ କାଳ କମ୍ ତ କାହାର ଅଲଗା, କାହାର ଅଧିକ, କାହାର କମ୍, କାହାର ରଙ୍ଗ କିପରି, କାହାର ଫୁଲ ହଳଦିଆ ତ କାହାର ରଙ୍ଗ। ଏ ଯେଉଁ ବିଭିନ୍ନ ପ୍ରକାର ସୃଷ୍ଟି ହୋଇଛି, ଏହାକୁ ହିଁ ଜୈବ ବିବିଧତା ବୋଲି କୁହାଯାଏ। ଜୈବ ବିବିଧତା କ'ଣ? ମାନେ ତାର ଡେଫିନେସନ୍ ହେଉଛି ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତାର ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କ ଏକତ୍ର ସହବାସ ସ୍ଥାନକୁ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ ବା ବାୟୋଲୋଜିକାଲ ଡାଇଭର୍ସିଟି ବୋଲି କୁହାଯାଏ। ଏବେ ଆମେ ଚାରିଆଡ଼େ ଯେଉଁ ଦେଖୁଛନ୍ତି ତାର ତ ସମାନ ନୁହେଁ ନା। ସେଇଟା ହିଁ ବାୟୋଡାଇଭର୍ସିଟି। ଯେଉଁ ଡିଫରେନ୍ସଟା ଦେଖାଯାଉଛି, ଯେଉଁ ପାର୍ଥକ୍ୟଟା ଦେଖାଯାଉଛି, ତାହାକୁ ହିଁ ବାୟୋଡାଇଭର୍ସିଟି ବୋଲି କୁହାଯାଏ। କ'ଣ କହିଲା? ପ୍ରାକୃତିକ ପରିବେଶରେ ମିନ୍ସ ଆମ ଚତୁଃପାର୍ଶ୍ୱରେ ଏହି ବିଭିନ୍ନତାର ସୁସ୍ପଷ୍ଟ ଏଇ ଯେଉଁ ଡିଫରେନ୍ସ, ଏଇ ପାର୍ଥକ୍ୟ ଯେଉଁ ଦେଖାଯାଉଛି, ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତା ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଓ ବିଭିନ୍ନ ପ୍ରକାର ବିଭିନ୍ନତାକୁ ନେଇ ଯେଉଁ ପାର୍ଥକ୍ୟ ଓ ଡିଫରେନ୍ସକୁ ନେଇ ବିଭିନ୍ନ ପ୍ରକାର ଜୀବଜାତି, ଜଙ୍ଗଲ ଯେମିତି ଜୀବମାନଙ୍କ ଏକତ୍ର ସହାବସ୍ଥାନ ଯେଉଁ ମିଳିମିଶି ରହୁଛନ୍ତି, ସେହିକୁ ହିଁ ଜୈବ ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ। ଇଂଲିଶରେ ବାୟୋଡାଇଭର୍ସିଟି। ଜୀବ ବିବିଧତା, ଜୀବଜଗତର ବିବିଧତା। ସେ ବିବିଧତା ମାନେ ପାର୍ଥକ୍ୟ, ଡିଫରେନ୍ସ। ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ ବା ବାୟୋଲୋଜିକାଲ ଡାଇଭର୍ସିଟି। ଏ ଯେଉଁ ଡାଇଭର୍ସିଟି ମାନେ ହିଁ ବିଭିନ୍ନତା। ବାୟୋ ମିନ୍ସ ବାୟୋଲୋଜି, ଲାଇଫ୍। ଲଜିକାଲ ମିନ୍ସ ତତ୍ତ୍ୱ। ଏହା ହିଁ ବାୟୋଡାଇଭର୍ସିଟି। ଏଇଟା ଲେଖିବ। ତିମି ଓ ଶାଗୁଆନର ଲାଇଫ୍ ସ୍ପାନ୍ କେତେ? 100ରୁ 150। ଯେଉଁ
कलकतार बोटानिकल गार्डन रे थिबा बटवृक्षर लाइफ स्पान माने समय काल केते 200 वर्ष आ कईचर समय काल केते 200 वर्ष या लिख आउ बैक्टेरिया को केउं एकक द्वारा मापा जाए थाए बैक्टेरिया सबुठारु छोट क्षुद्रतम प्राणी या खाली आखे देखा जाए नहीं या बुढ़ी लिखा पड़ो माइक्रोमीटर माइक्रोमीटर इज इक्वल टू केते 10 टू पावर -6 मीटर -6 मीन्स 1/10 रे 0 ओके एडा ऊपर गले माइनस हम सेटा एते छोट बुझुछ एटा